ଖାଲି ହାତରେ ଆସିଥିଲେ ଓ ଖାଲି ହାତରେ ଚାଲିଯିବ। ଯାହା କିଛି ଆଜି ତୁମର, ଗତକାଲି ଅନ୍ୟର ଥିଲା, ଆସନ୍ତାକାଲି ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖୀ ହେଉଛ। ବାସ୍ତବରେ ଏହା ତୁମର ଦୁଃଖର କାରଣ। ଆସନ୍ତାକାଲିକୁ କିଏ ବା ଦେଖିଥାଏ? ଆସୁଥିବା ମୁହୂର୍ତ୍ତରେ କ'ଣ ବା ଘଟିବ କିଏ ବା ଜାଣିଥାଏ? ସେଥିପାଇଁ ମଣିଷ ହସୁଥିବା ଏହି ବର୍ତ୍ତମାନକୁ ହିଁ ଜୀବନ ବୋଲି କୁହାଯାଏ। ମନୁଷ୍ୟ କେତେ ବଡ଼ ଧନବାନ ହୋଇଥାଉ ନା କାହିଁକି, ଯଦି ତା ଜୀବନରେ ଶାନ୍ତି ହିଁ ନାହିଁ, ତେବେ ସେହି ଧନ ସମ୍ପତ୍ତିର ମୂଲ୍ୟ ବା କାହିଁ? ସବୁ ଧର୍ମ କହେ ଅହଂ, ଲୋଭ, ଘୃଣା, କ୍ରୋଧ ତ୍ୟାଗ କର, ଶାନ୍ତି ମିଳିବ। ଭଲ ପାଇବା ବାଣ୍ଟିଲେ ସମସ୍ତଙ୍କର ହୃଦୟ ଜିତିଯିବ। ସବୁ ମନୁଷ୍ୟ ମଧ୍ୟ ଏହି କଥା ଜାଣିଥାନ୍ତି, କିନ୍ତୁ କେତେଜଣ ଏହି କଥାକୁ ଅନୁସରଣ କରନ୍ତି? ଶ୍ରୀକୃଷ୍ଣ କହନ୍ତି, ନା ପଇସା ବଡ଼ ନା ପଦ ବଡ଼, ବିପଦ କାଳେ ଯିଏ ସାଥିରେ ଛିଡ଼ା ହୁଏ ସେ ହିଁ ବଡ଼। ଆମେ ଯେକୌଣସି କର୍ମ କରିଲେ ମଧ୍ୟ ତାହାର ଫଳ ଆମକୁ ହିଁ ଭୋଗ କରିବାକୁ ପଡ଼ିଥାଏ। ତେଣୁ କର୍ମ କରିବା ପୂର୍ବରୁ ଭଲ ଭାବରେ ବିଚାର କରିବା ଉଚିତ। ଜୀବନର ସତ୍ୟ, ଶରୀରକୁ ଯେମିତି ଜଳ ଦ୍ୱାରା ପବିତ୍ର କରାଯାଏ, ସେମିତି ମନକୁ ସତ୍ୟ ଦ୍ୱାରା, ବୁଦ୍ଧିକୁ ଜ୍ଞାନ ଦ୍ୱାରା ଓ ଆତ୍ମାକୁ ଧର୍ମ ଦ୍ୱାରା ପବିତ୍ର କରାଯାଏ। ଜୀବନରେ ସତ୍ ଓ ଭଲ କର୍ମ କରିଚାଲନ୍ତୁ, କିଏ ଦେଖୁ ବା ନ ଦେଖୁ। କାହିଁକି ନା ପରିଶ୍ରମର ଫଳ ତ ମଣିଷ ଦେଇଥାଏ, କିନ୍ତୁ ପୁଣ୍ୟର ଫଳ କେବଳ ଈଶ୍ୱର ହିଁ ଦେଇଥାନ୍ତି। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଅନୁଚିତ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ଉଚିତ ନୁହେଁ। କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମ ଅନୁସାରେ ତାକୁ ଭୋଗ କରିଥାଏ। ଖୁସି ହିଁ ସବୁଠାରୁ ବଡ଼ ଧନ ଅଟେ। ଯାହା ପାଖରେ ଖୁସି ଥାଏ ସେ ସୁସ୍ଥ ଆଉ ସୁଖୀ ଥାଏ। ଜୀବନରେ ଯେତେ ବି ସମସ୍ୟା ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଯାଏ, ଆଉ ନୀରବ ରହିଲେ ତାହା ଅଧା କମିଯାଏ। ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ସେଥିପାଇଁ କଥାରେ ଅଛି, ଧନଠାରୁ ମନ କାଳେ ବଡ଼। ଧନ ତ ଦୁଇ ଦିନର, ମନ ଥିଲେ ଧନ ପ୍ରାପ୍ତ ହୁଏ ଏହି ରୀତି ଦୁନିଆର। ନିଆଁ ତ ସବୁବେଳେ ନିଜ ଲୋକମାନେ ହିଁ ଲଗାଇଥାନ୍ତି, ସେ ବଞ୍ଚିଥିବା ବେଳେ ବି ଓ ମରିଗଲା ପରେ ବି। ସମ୍ପର୍କର ମୃତ୍ୟୁ ନାହିଁ। ମଣିଷର ସ୍ୱଭାବ, ବ୍ୟବହାର, ଅହଂଭାବ ଏହାକୁ ମାରିଦିଏ। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ, ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଶରୀରରେ କିଛି ସୁନ୍ଦରତା ନଥାଏ, ସୁନ୍ଦରତା ଥାଏ ବ୍ୟକ୍ତିର କର୍ମ, ତା ବିଚାର, ତା ବ୍ୟବହାର, ତା ବାଣୀ, ତା ସଂସ୍କାର ଆଉ ତା ଚରିତ୍ର। ଜୀବନରେ ଏସବୁ ଅଛି ତ ସେହି ମଣିଷ ଦୁନିଆର ସବୁଠୁ ସୁନ୍ଦର ମଣିଷ। ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।